ଆଜିର ପ୍ରଥମ ପ୍ରଶ୍ନଟି ଆପଣଙ୍କ ସ୍ମାର୍ଟଫୋନରେ ଲେଖାଥିବା LTE ର ଅର୍ଥ କ'ଣ? ଏହାର ସଠିକ ଉତ୍ତର ହେଉଛି ଲଙ୍ଗ ଟର୍ମ ଇଭଲ୍ୟୁସନ। ଦ୍ୱିତୀୟ ପ୍ରଶ୍ନଟି ପୃଥିବୀର ସବୁଠାରୁ ଶୀତଳ ମହାସାଗରର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଆଟଲାଣ୍ଟିକ ମହାସାଗର। ଆଜିର ତୃତୀୟ ପ୍ରଶ୍ନଟି ପ୍ରଭୁ ଯୀଶୁଙ୍କ ଜନ୍ମ ସମୟରେ ରୋମର ସମ୍ରାଟ କିଏ ଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅଗଷ୍ଟସ୍। ଆଜିର ଚତୁର୍ଥ ପ୍ରଶ୍ନଟି ପ୍ରଥମ ଅନ୍ତର୍ଜାତୀୟ ଯୋଗ ଦିବସ କେବେ ପାଳନ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି 21 ଜୁନ 2015। ଆଜିର ପଞ୍ଚମ ପ୍ରଶ୍ନଟି ବୃହସ୍ପତି ଗ୍ରହ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଗାଲିଲିଓ। ଆଜିର ଷଷ୍ଠ ପ୍ରଶ୍ନଟି ଆମ ସୌରମଣ୍ଡଳରେ ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ବୁଧ। ଆଜିର ସପ୍ତମ ପ୍ରଶ୍ନଟି ISRO ବା ଇସ୍ରୋର ପୁରା ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ।